ଗାଁ ଗାଁ ବୁଲି ବାରମଜା ବିକ୍ରି କରନ୍ତି ବାପା। ପୁଅକୁ ମିଳିଲା ନିଟ୍ରେ ସଫଳତା। ସଂକଳ୍ପ, ଅଧ୍ୟବସାୟ ସାଙ୍ଗକୁ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମ ସୁନ୍ଦରପୁର ଗାଁର ରମେଶ ସେଠୀ। ରମେଶଙ୍କ ବାପା ଶଙ୍କର୍ଷଣ ସେଠୀ ପରିବାର ଚଳାଇବା ପାଇଁ ଗାଁ ଗାଁ ବୁଲି ବାରମଜା ବିକ୍ରି କରନ୍ତି। କିନ୍ତୁ ତାଙ୍କ ପୁଅ ରମେଶ ନିଟ୍ ପରୀକ୍ଷାରେ 556 ନମ୍ବର ରଖି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ରମେଶଙ୍କ ସଫଳତାର ରାସ୍ତାରେ ବାଧକ ହୋଇପାରିନି ଅଭାବ ଅନଟନ। ଫିଫ୍ଥ କ୍ଲାସ୍ରେ ନବୋଦୟ କ୍ୱାଲିଫାଏ କଲି। ତାପରେ ନବୋଦୟ ଗଲି। ନବୋଦୟରୁ ପ୍ଲସ୍ ଟୁ ଯାଏଁ ସେଇଠି ପଢ଼ିଲି। ଆଉ ସେଇଠି ମୋର ଗୀତ, ଇଏ ସବୁ ପାଠ ସବୁ ଏକା ସାଙ୍ଗରେ ସବୁ ଚାଲେ। ଚାଲିଲା ପରେ, ପ୍ଲସ୍ ଟୁ ପରେ ସେଠି ଗୋଟେ ଦକ୍ଷିଣା ଏକ୍ଜାମ୍ ହୁଏ, ସ୍କଲାରସିପ୍ ଏକ୍ଜାମ୍। ସେଇ ସ୍କଲାରସିପ୍ଟା ପାଇଲେ ସବୁ ଫ୍ରିରେ ପଢ଼ିବାକୁ ଯାଆନ୍ତି ବାହାରକୁ ଷ୍ଟେଟ୍ରୁ। ତାପରେ ସେଇଠି ସ୍କଲାରସିପ୍ କ୍ୱାଲିଫାଏ କଲା ପରେ, ଦକ୍ଷିଣା ଗଲା ପରେ, ଦକ୍ଷିଣାର ଗୋଟେ ୱାନ୍ ଇୟର୍ କୋଚିଂ ନେଲି। ତାପରେ 556 ଏବେ ନିଟ୍ ରଖିଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି। କ୍ୱାଲିଫାଏ କରିଛି, ମୁଁ ବହୁତ ଖୁସି ଅଛି। କାରଣ ବାପା ମାଆଙ୍କର ଗୋଟେ ଇଚ୍ଛା ଥିଲା କି ଡକ୍ଟର ଗୋଟେ, ମୋର ଗୋଟେ ଇଚ୍ଛା ଥିଲା କି ଯେଉଁ ଲାଇନ୍ରେ ଯାଉଛି, ସେଇ ଲାଇନ୍ରେ ସବୁଠୁ ବେଷ୍ଟ କରେ। ରମେଶ ଜଣେ ମେଧାବୀ ଛାତ୍ର। ସେ ନବୋଦୟ ପାଇବା ପରେ ସୋର ବାଗୁଡ଼ିରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢୁଥିଲେ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଏହି ସଫଳତାକୁ ହାସଲ କରି ବେଶ୍ ଖୁସି ଥିବା ଜଣାପଡ଼ିଛି। ବାପା ମା ମଧ୍ୟ ରମେଶଙ୍କ ଏହି ସଫଳତାରେ ବେଶ୍ ଖୁସି ଅଛନ୍ତି। ପୁଅ ରମେଶ କୁମାର ସେଠୀ, ସେ ନିଟ୍ର ଭଲ କ୍ୱାଲିଫାଇ କରୁଛନ୍ତି। ତାଙ୍କର ଆଶା ଥିଲା ଯେ ଗୋଟେ ଡକ୍ଟର ହେବା ପାଇଁ। ତେଣୁକରି ସେ ଆଶା ତାଙ୍କର ଭଲ ରହିଛି। କିନ୍ତୁ ଆମର ଅର୍ଥ ସହ ଅଭାବ ଯୋଗୁଁ, 12,000 ବେପାର କରେ, ଆଉ ଅର୍ଥ ଅଭାବ ଯୋଗୁଁ ଆମ କିଛି ଇଏ କରିପାରୁନାହିଁ। ଆଉ ସରକାରଙ୍କ ଦୟାରୁ ଯଦି କିଛି ଅର୍ଥ ସହାୟକ ହୋଇପାରନ୍ତା, ତାହେଲେ ମୁଁ ଉପକୃତ ହୋଇପାରନ୍ତି। ଏକ ଛୋଟିଆ ବ୍ୟବସାୟୀ ପରିବାରର ଅଭାବ ଅସୁବିଧାରେ ରହି ରମେଶ ଯେଉଁ ସଫଳତା ପାଇଛନ୍ତି, ତାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକମାନେ ବେଶ୍ ପ୍ରଶଂସା କରୁଛନ୍ତି। ପରିବାର ସହ ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳ ପାଇଁ ରମେଶ ବେଶ୍ ଗର୍ବ ଆଣିଛନ୍ତି। ବାଲେଶ୍ୱର ସୋରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।